मयूरभंज जिले रे गोटे स्पेशल रिक्रूटमेंट कैंप कराई थला टाटा इलेक्ट्रॉनिक्स तरफ रु एवं सेत्रे हम जिला रे बहुत पिला चाकरी पाई थिले एवं आज ही हमें 78 स्टूडेंट्स मानों को तमिलनाडु पठाऊ छु ते माने फ्लाइट जरिया रे तमिलनाडु जिबे एवं ते माने आज ही एटु तांके चाकरी ज्वाइन करबे पय जाउ छंती एंड मो समस्त जिला वासी को तरफ रु सब स्टूडेंट्स मानों को शुभेच्छा जनाउछि से माने तांको भलो काम करंतु एवं भलो भविष्य निजे हाथ रे से माने गढ़ी पारिबे आ बोली मोर आशा रे आमे जाउ तो तमिलनाडु हॉस्पिटल को जोटि कि टाटा इलेक्ट्रॉनिक्स लगे न्यू प्लांट ओपन हिजी ता पई रिक्वायरमेंट कोइ थिले हमरो से रिक्वायरमेंट एंट्रेंस हिथिला पुनरुद्धार आईटीआई रे 26 तारिख दिन आ सेहिठि हमरो 180 जन पाइथिले तो तापरे बे सिलेक्शन कि 58 जन जाउ छ मयूरभंज रु प्रोसेसन बारे जो हम ओडिशा सरकार गोटे प्रचेषा फल पाइछ पाखे धन्यवाद कहबू पर धन्यवाद कहबू बीएससी फाइनाल फाइनाल होनी तो से गला पढ़ाई चान्स रखुच्छी तो भावु कंटिन्यू करू आट्रांस क्वेश्चन ठीक है प्राक्टिस देखो चेस्टा करूँ एनगेज हाँपाई परिश्रम करूँ पढ़ापढ़ी करूँ बेकार रुहतु ना ମୟୂରଭଞ୍ଜ ଜୀବନକୁ ସୁନ୍ଦର ଭାବରେ ବଢିବା ପାଇଁ ପିଲା ତ ପାଠ ପଢୁଛନ୍ତି ପାଠ ପଢିବା ପରେ ଚାକିରି ମାନେ ଅଭାବ ରହୁଛି କିନ୍ତୁ ଏଇ ଯୋଉ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଆମ ଟାଟା ଇଲେକ୍ଟ୍ରୋନିକ୍ସ ତରଫରୁ ଯୋଉ ଆମର ଓଡ଼ିଶା ସରକାର ଗୋଟେ ଚାନ୍ସ ନେଇଛନ୍ତି ପିଲାମାନଙ୍କୁ ଏଣ୍ଟ୍ରାନ୍ସ ହେଲା ଏଣ୍ଟ୍ରାନ୍ସରେ ବହୁତ ପିଲା ଆସିଥିଲେ କିନ୍ତୁ କିଛି ପିଲାଙ୍କୁ ସିଲେକ୍ଟ କରାଗଲା ତ ସେଇ ଭିତରୁ କିଛି ପିଲା ଯାଉଛନ୍ତି ଓ ସେଇ କିଛି ପିଲା ମଧ୍ୟରେ ମୋ ଭଉଣୀ ମଧ୍ୟ ଯାଉଛି ତ ମୁଁ ଏତିକି କହିବି କି ଯେତିକି ପିଲା ଯାଉଛନ୍ତି ନିଜ ପରିଶ୍ରମକୁ ଧ୍ୟାନ ଦିଅନ୍ତୁ ଭଲ ଭାବେ ପରିଶ୍ରମ କରନ୍ତୁ ଘରୁ ଦୂରରେ ଯାଇକି ରହୁଛନ୍ତି ନୂଆ ଜାଗାରେ କେମିତି ରହିବେ ଭଲସେ ଇନକମ୍ କରିବେ ବା ଭଲରେ ରୁହନ୍ତୁ ଏବଂ ନିଜ ପରିବାରଙ୍କୁ ଖୁସିରେ ରଖନ୍ତୁ ଏବଂ ତା ସହ କ'ଣ ଆମ ଟାଟା ଇଲେକ୍ଟ୍ରୋନିକ୍ ଆମ ଓଡ଼ିଶା ସରକାର ଏବଂ ମୟୂରଭଞ୍ଜର ବି ଯେତିକି ଆମକୁ ହେଲ୍ପ କରୁଛନ୍ତି ଆମର କଲେକ୍ଟର ତାଙ୍କୁ ବି ଅଶେଷ ଧନ୍ୟବାଦ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ ପରିବାରର ସ୍ଥିତି ସମସ୍ତଙ୍କର ହିଁ ତ ଟିକେ ପ୍ରୋବ୍ଲେମ୍ ଚାଲିଛି ତ ଯେହେତୁ ଭଉଣୀ ଯାଉଛି ଆଶା କରିବୁ କି ସିଏ ପରିବାରକୁ ସାହାଯ୍ୟ କରୁ ଏବଂ ନିଜ ଜୀବନକୁ ନିଜ ଲାଇଫକୁ ସୁନ୍ଦର ବନାଉ ଆମେ ଦେଇଥିଲୁ 26 ତାରିଖ ଇଣ୍ଟରଭ୍ୟୁ ଦେଇଥିଲୁ ପୂର୍ଣ୍ଣଚନ୍ଦ୍ର ITI କଲେଜରେ ସେଠି 500 ପେଜର ଇଣ୍ଟରଭ୍ୟୁ ଦେଇଥିଲୁ ସମସ୍ତଙ୍କୁ ସିଲେକ୍ଟ ହେଇଥିଲୁ ତାପରେ ଆମେ ଏବେ ଯାଉଛୁ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଭୁବନେଶ୍ୱରରୁ ଆମେ ଏୟାରପୋର୍ଟରେ ବେଙ୍ଗଲୋର ଯିବୁ ବେଙ୍ଗଲୋରରୁ 40 କିଲୋମିଟର ହୁସ୍ତର ଯିବୁ ହୁସ୍ତରରେ ଆମ ଟାଟା ଇଲେକ୍ଟ୍ରୋନିକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି ସେଇଠି ଆମେ ଜୁନିୟର ଅପରେଟର ପୋଷ୍ଟ ପାଇଁ 11 ଦିନ ଟ୍ରେନିଂ ନେବୁ ତାପରେ ଜଏନ୍ କରିବୁ ବହୁତ ଖୁସି ଲାଗୁଛି ଆଉ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମକୁ ଏମିତି ଅପରଚୁନିଟି ଦେଇଥିବାରୁ ଆଉ ଆମର ସବୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟ ଅଫିସର ସାର୍ମାନଙ୍କୁ ଧନ୍ୟବାଦ ଜଣାଉଛି ଆମେ ଟାଟା ସହିତ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛି ବହୁତ ଖୁସି ଲାଗୁଛି ଆମର ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ଆଉ ତଥା ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆଜି ପିଲାମାନେ ପ୍ରଥମ ଥର ପାଇଁ ଟାଟା ଇଲେକ୍ଟ୍ରୋନିକ୍ସରେ ଜବ୍ କରିବା ପାଇଁ ପରଶୁ ତାମିଲନାଡ଼ୁ ଯାଉଛନ୍ତି ଆଉ ଏଥିରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ସରକାର ଟାଟା ଇଲେକ୍ଟ୍ରୋନିକ୍ସ ସହିତ ସହଯୋଗ କଲାପରେ ସେମାନେ ଆସିକରି ଓଡ଼ିଶାରେ ବାରିପଦାରେ ଆମର 3 ଜିଲ୍ଲାର ପିଲାଙ୍କ ପାଇଁ ପ୍ରୋଗ୍ରାମ୍ କରିଥିଲେ ଆମର କେଉଁଝର ଆଉ ବାଲେଶ୍ୱର ଏବଂ ବାରିପଦା ପିଲାଙ୍କ ପାଇଁ ଏଠି ହେଇଥିଲା ପ୍ରୋଗ୍ରାମ୍ ଏଠି 523 ପିଲା ଟର୍ନ ଅପ୍ କରିଥିଲେ 3 ଜିଲ୍ଲାରୁ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ 3 ରାଉଣ୍ଡ ଏକ୍ଜାମ୍ କରିକିରି ଆମର 180 ପିଲାଙ୍କୁ ସିଲେକ୍ଟ କରିଥିଲେ ଯେଉଁମାନେ ଟାଟା ଇଲେକ୍ଟ୍ରୋନିକ୍ସ ଆଉ ଜୁନିୟର ଅପରେଟର ଜଏନ୍ କରିବେ